କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହା ଏହି ଘଟଣାର ସତ୍ୟ ପ୍ରମାଣିତ ହୋଇଛି। ଏଭଳି ଏକ ଘଟଣା, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଅନେକ ଥର ଶୁଣିଥିବେ ଯେ ନବଜାତ ଶିଶୁ ବା ଶିଶୁଙ୍କୁ ଝୁଣି ଦିଅନ୍ତି କୁକୁର। କିନ୍ତୁ ଏବେ ଏଠାରେ ଏକ ବିପରୀତ ଘଟଣା ଘଟିଛି। ଏକ ନବଜାତକୁ ସୁରକ୍ଷା ଦେଇଛନ୍ତି କିଛି କୁକୁର। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଏହି ନଦୀକୂଳବର୍ତ୍ତୀ ସହରଟି ଶୀତ ସମୟରେ ପୁରା ଅଞ୍ଚଳ ନିଶବ୍ଦ ଥିଲା। ଏହି ନିଶବ୍ଦ ଶୀତ ରାତିରେ ବୁଲା କୁକୁରମାନେ ରାସ୍ତାରେ ପଡ଼ିଥିବା ଏକ ନବଜାତ ଶିଶୁର ରକ୍ଷା କରିବାର ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ନଦିଆର ନବଦ୍ୱୀପ ସହରରେ ଶୀତୁଆ ରାତିରେ ଜଣେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ନବଜାତ ଶିଶୁକୁ ଢାଲ ଭଳି ସୁରକ୍ଷା ଦେଇଥିଲେ କିଛି ବୁଲା କୁକୁର। ଶୀତ ରାତିରେ ପହରା ଦେଉଥିଲେ ବୁଲା କୁକୁର। ସେଠାକାର ଲୋକମାନଙ୍କର ନିଦ ନ ଭାଙ୍ଗିବା ପର୍ଯ୍ୟନ୍ତ ଶିଶୁଟିକୁ ଜଗି ରହିଥିଲେ। ଏହି ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅନେକ ଏହାକୁ କିଛି ଚମତ୍କାର ଠାରୁ କମ୍ ନୁହେଁ ବୋଲି କହୁଛନ୍ତି। ଜଣେ ନବଜାତ ଶିଶୁ ରେଲୱେ କଲୋନୀର ଗୋଟିଏ ବାଥରୁମ୍ ବାହାରେ ଥଣ୍ଡା ମାଟିରେ ଏକୁଟିଆ ପଡ଼ି ରହିଥିଲା। ସ୍ଥାନୀୟ ଲୋକମାନେ ଦେଖିବା ବେଳକୁ ଶିଶୁଟିକୁ ଜନ୍ମ ହେବାର ମାତ୍ର କିଛି ଘଣ୍ଟା ହୋଇଥିଲା। ତାର ଶରୀରରେ ଜନ୍ମ ପରର ରକ୍ତ ବି ଚିହ୍ନ ଥିଲା। ଶିଶୁଟି ଏତେ ଦୟନୀୟ ଅବସ୍ଥାରେ ପଡ଼ିଥିଲା ଯେ ଶୀତ ରାତିରେ ପ୍ରବଳ ଥଣ୍ଡାରେ ତା ପାଖରେ ନା କମ୍ବଳ ଥିଲା ନା କୌଣସି ଲୋକ। କିନ୍ତୁ ଶିଶୁଟି ସମ୍ପୂର୍ଣ୍ଣ ଏକୁଟିଆ ନଥିଲା। ତାର ସୁରକ୍ଷା ଦାୟିତ୍ୱରେ ଥିଲେ କିଛି ବୁଲା କୁକୁର। ଏ ହେଉଛନ୍ତି ସେହି ବୁଲା କୁକୁର, ଯାହାକୁ ଲୋକମାନେ ତଡ଼ି ଦିଅନ୍ତି। କିନ୍ତୁ ସେହି କୁକୁର ହିଁ ଏକ ମଣିଷ ଛୁଆର ରକ୍ଷା ଦାୟିତ୍ୱରେ ଥିଲା। ସେମାନେ ଭୁକୁ ନଥିଲେ କି ହଲୁ ବି ନଥିଲେ, କେବଳ ରାତି ସାରା ପହରା ଦେଉଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।